କଟକ ଗତ 5/4/2021 ଶିଖ ସୋମବାର ଦିନ ରାଣୀହାଟ ଟୁଙ୍ଗି ଶ୍ରୀ ଶ୍ରୀ ରାଧାକୃଷ୍ଣ ମନ୍ଦିର ପ୍ରାଙ୍ଗଣରେ ଦୁଇଗୋଟି ଭଜନରେ ଭାବ ସଞ୍ଜୀବନୀ ନାମକ ଅଡ଼ିଓ ଭିଡ଼ିଓ ସିଡ଼ି ଉନ୍ମୋଚନ ହୋଇଛି। ଓଡ଼ିଶାର ବିଶିଷ୍ଟ ସଙ୍ଗୀତ ନିର୍ଦ୍ଦେଶକ ତଥା କଣ୍ଠଶିଳ୍ପୀ ଶ୍ରୀଯୁକ୍ତ ଶେଖର ଘୋଷ ଉକ୍ତ ସିଡ଼ି ଦୁଇଟିକୁ ଉନ୍ମୋଚନ କରିଥିଲେ। ଭଜନ ଦୁଇଟିରେ ଭାବ ପ୍ରବଣତା ସହିତ ଭକ୍ତ ଭଗବାନଙ୍କ ସମ୍ପର୍କକୁ ଆହୁରି ଅଧିକ ଗଭୀର କରିବ ବୋଲି ଶ୍ରୀଯୁକ୍ତ ଘୋଷ ତାଙ୍କ ବାର୍ତ୍ତାରେ ଜଣାଇଛନ୍ତି। ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ହେମେନ୍ଦ୍ର ନାରାୟଣ ଦାସ। ସଙ୍ଗୀତ ନିର୍ଦ୍ଦେଶକଙ୍କ ସ୍ୱର ସଂଯୋଜନା ରଚନା ଏବଂ କଣ୍ଠଦାନ ଏକ ବିରଳ ପ୍ରତିଭାକୁ ପ୍ରମାଣିତ କରିଛି ବୋଲି ସେ କହିଥିଲେ। ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ ମହେଶ୍ୱର ବେହେରା। ଭଜନ ଦୁଇଟି ଅତି ଚମତ୍କାର ହୋଇଥିଲା ବୋଲି କହିଥିଲେ ସେ। ଏହା ପୂର୍ବରୁ ମଙ୍ଗଳା ସ୍ମୃତିର ସଫଳତା ତାଙ୍କ ପ୍ରତିଭାର ଅନନ୍ୟ ଉଦାହରଣ ବୋଲି କୁହାଯାଇପାରେ। ଅତିଥିମାନଙ୍କ ମଧ୍ୟରୁ ଟାଣିହାଟ ବଜାର ଗୋପାଳ ସାହି ପୂଜା କମିଟି ସଭାପତି ଶ୍ରୀଯୁକ୍ତ ମନୋରଞ୍ଜନ ନାଟିଆ, ସୌମ୍ୟରଞ୍ଜନ ବାରିକ, ବିମଳା ପ୍ରସାଦ ବାରିକ, ରାଧାସ୍ୱାମୀ ମିଶ୍ର, ବିଜୟ କୁମାର ବେହେରା, ଶୁଭେନ୍ଦୁ ପରିଡ଼ା, ଶଙ୍କର ବେହେରା, କାଳନ୍ଦୀ ବେହେରା, ଫଗୁ ବେହେରା, ପ୍ରଶାନ୍ତ କୁମାର ବେହେରା, କିରଣବାଳା ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ଶେଷରେ ଅନୁରୋଧ କ୍ରମେ କଣ୍ଠଶିଳ୍ପୀ ଅକ୍ଷୟ ବାରିକ ସିଡ଼ିରେ କଣ୍ଠଦାନ କରିଥିବା ଦୁଇଟି ଭଜନକୁ ଆଂଶିକ ଗାଇ ଶୁଣାଇବା ସହିତ ସେୟାର, ଲାଇକ୍ ଏବଂ ସବସ୍କ୍ରାଇବ୍ କରିବାକୁ ଦର୍ଶକ ବନ୍ଧୁମାନଙ୍କୁ ନିବେଦନ କରିଥିଲେ। ବ୍ୟୁରୋ ରିପୋର୍ଟ, ଓଡ଼ିଆ ଟ୍ରେନ୍ ନ୍ୟୁଜ୍।